खुदुरुकुणी कहिले विशेष भाबरे मा मंगलांक पूजा को बुझाई थाए। प्रति रविवार दिन प्रभातरु कुआनिझी माने उठी नदी किंबा पोखरी कूल में एकाठी हो स्नान करिथांती। से पोखरी कूल में मा मंगलांक सुमरणा करी बालुका पूजा करती। परे समस्ते संध्या हेबा मात्र के सबु कुआनी कन्या माने एकाठी होई पूजा स्थान रे एकत्रित होई सेठारे मा तपोई को पूजा करिथांती। ए पूजा रे विशेष भाबरे खुद पूजा को मा मंगलांक निकट रे प्रसाद भाबरे समर्पित होईथाय। मान्यता रहिछि जे मा मंगलांकर खुद पूजा खूब प्रिय होइतिबारु तांकु खुदुरुकुणी बोली कह जाय। खुदुरुकुणी ओसा आमे रात्रि उठिकि फूल तोळे जाउछु तापरे पोखरी कि जाउछु ତାପରେ ସେଠି ନା ଗାଧେଇକି ବାଲୁକା ଦଉଛୁ ବାଲୁକା ଦେଇକି ସେଠୁ ବାଲି ଆଉ ଗୁଆ ସବୁ ନେଇକି ଆସୁଛୁ ସେଠି ଆମେ ପୂଜା ବି କରୁଛୁ ବାଲି ଆଣିକି ଥୋଇକି ସେଠି ଭୋଗ ଦେଇକି ପୂଜା କରୁଛୁ ଭୋଗ ଧୂପ ଏଠି ସବୁ ଦେଇକି ପୂଜା କରୁଛୁ ତାପରେ ସେଠୁ ବାଲି ଗୁଆ ନେଇକି ଆସିକି ଏଠି ନା ପୂଜା ହଉଛି ତାପରେ ଭାଇମାନଙ୍କ ମଙ୍ଗଳ ପାଇଁ ପୂଜା କରାହଉଛି। ଖୁଦୁରୁକୁଣୀ ଓଷା ଓଡ଼ିଶାର ଏକ ପାରମ୍ପରିକ ଓଷା। ଏହା ଭାଲୁକୁଣୀ ଓଷା ଭାବେ ମଧ୍ୟ ପରିଚିତ। ଏହାକୁ କୁଆଁରୀ ଓଡ଼ିଆ ଝିଅମାନେ ପାଳନ କରିଥାନ୍ତି। ଏଥିରେ ଖୁଦୁରୁକୁଣୀଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଓଡ଼ିଶାରେ ସାଧବ ପୁଅମାନେ ସୁଦୂର ଅତୀତରେ ଦେଶ ବିଦେଶକୁ ବଣିଜ କରିବା ନିମନ୍ତେ ଯାଉଥିଲେ। ସେହିପରି ଏକ ସାତ ସାଧବ ଭାଇ ଓ ସେମାନଙ୍କ ଅଲିଓଳି ଭଉଣୀ ତପୋଇକୁ ଭାଉଜମାନେ ଯାତନା ଦେବା ଓ ଖୁଦୁରୁକୁଣୀଙ୍କୁ ପୂଜି ସେଥିରୁ ମୁକ୍ତି ମିଳିବାକୁ ନେଇ ଏ ଓଷାର ଆରମ୍ଭ ହୋଇଥିଲା। ଝିଅମାନେ ଦୂରରେ ଥିବା ଆତ୍ମୀୟ ଓ ମୁଖ୍ୟତଃ ଭାଇମାନଙ୍କର ମଙ୍ଗଳ ମନାସି ଏ ଓଷା ପାଳନ କରିଥାନ୍ତି। ପୂଜାକୁ ଝିଅମାନେ ଏକାଠି ମିଳିମିଶି ରାତି 4ଟାରୁ ଉଠି ଫୁଲ ତୋଳନ୍ତି ତାପରେ ପୋଖରୀକୁ ଯାଇ ବାଲୁକା ଆଣନ୍ତି ଗାଧେଇ ପାଧେଇ ସମସ୍ତେ ଆସନ୍ତି ଗୁଆ ଓ ବାଲି ନେଇ ଏଠି ଏକାଠି ସମସ୍ତେ ମିଳି ହେଇ ଭୋଗ ଆଣନ୍ତି ପୂଜା କରନ୍ତି ବହୁତ ଖୁସି ହୁଅନ୍ତି। ସନ୍ଧ୍ୟାରେ ସେଇ ଭୋଗ ଆଣିବା ସମସ୍ତେ ତାପରେ ଥାଳିରେ ଏକା ସେଥିରେ ଭୋଗ ପକେଇବୁ ତାପରେ ଭୋଗ ଥାଳିରେ ଦେବୁ ପାଣି ଛଡେଇବୁ ତାପରେ ସବୁ ପିଲାମାନଙ୍କୁ ଦେବୁ। ଏ ଖୁଦୁରୁକୁଣୀ ଓଷା ଝିଅମାନେ ନିଜ ଭାଇଙ୍କର ଶୁଭ ମନସି କରିଥାନ୍ତି। ଭାଦ୍ରବ ମାସର ସବୁ ରବିବାର ଏ ଓଷା କରାଯାଇଥାଏ। ଖୋର୍ଦ୍ଧା ଚିଲିକାରୁ କାନୁଚରଣ ବେହେରାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।